କେବଳ କାଗଜ କଲମରେ କାମ। ପ୍ରତ୍ନତତ୍ତ୍ୱ ବିଭାଗର ଲକ୍ଷ ଲକ୍ଷ ଟଙ୍କା ଚଳୁ। ଭୁଷୁଡ଼ିବାକୁ ବସିଛି ଐତିହ କୀର୍ତ୍ତିରାଜେ। ବିପଦରେ ଯାଜପୁର ଜିଲ୍ଲାର ପୁରାତନ ଐତିହ। ଭାରତବର୍ଷର ଦୁଇଟି ସ୍ଥାନ ଶ୍ରୀକ୍ଷେତ୍ର ଓ ବିରଜା କ୍ଷେତ୍ରରେ ଅଠର ନଳା ଦେଖିବାକୁ ମିଳେ। ଶ୍ରୀକ୍ଷେତ୍ରରେ ଅଠର ନଳାର ସୁରକ୍ଷା ନିଆଯାଉଥିବା ବେଳେ ଯାଜପୁର ଅଠର ନଳା ଏବେ ପୋତି ହୋଇ ଏଗାର ନଳାରେ ପରିଣତ ହୋଇଛି। ଭାରତବର୍ଷର ଏକମାତ୍ର ବିରଳ ଶୁଭସ୍ତମ୍ଭ ଯାହା ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ବୈତରଣୀ କୂଳରେ ଅବସ୍ଥିତ ବରହାଓ ଓ ଜଗନ୍ନାଥଙ୍କ ମନ୍ଦିର କଥା ନ କହିବା ଭଲ। କେଉଁଠି ମନ୍ଦିରରୁ ରଙ୍ଗ ଛାଡ଼ିଗଲାଣି ତ ଆଉ କେଉଁଠି ପଥର ଖସିଗଲାଣି। ଜଗନ୍ନାଥ ମନ୍ଦିରରେ ଦୀର୍ଘ ଦିନରୁ ସୁରକ୍ଷା ପାଚେରୀ ଭୁଷୁଡ଼ି ପଡ଼ିଥିବା ବେଳେ ସମ୍ପୃକ୍ତ ବିଭାଗର ଦୃଷ୍ଟି ଆଦୌ ପଡ଼ୁନାହିଁ। ଯାଜପୁରରେ ଅବସ୍ଥିତ ବିରଳ ପଶ୍ଚିମାମୁଖୀ ଶୈବପୀଠ ତ୍ରିଲୋଚନେଶ୍ୱର ମନ୍ଦିର ଯାହାଙ୍କ ଲିଙ୍ଗରେ ଦେବୀ ପାର୍ବତୀଙ୍କ ମୁଖ ରହିଛି ତାହା ଏବେ ବିଭାଗୀୟ ଅବହେଳା ଯୋଗୁଁ ନିଜର ପରିଚୟ ହରାଇବାକୁ ବସିଲାଣି। ଯାଜପୁର ଜିଲ୍ଲାରେ ଅନେକ ଗୁଡ଼ିଏ କୀର୍ତ୍ତିରାଜିକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର ଭରଣ ପୋଷଣ ବା ମେଣ୍ଟେନାନ୍ସ ଦାୟିତ୍ୱ ନେଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ମାନେ ସମୁଦ୍ରକୁ ଶଙ୍ଖେ ଭଳି ନାଇଁ ନାଇଁରେ ଯେଉଁଭଳି ଭାବେ ଚାଲିଛି ଆପଣମାନେ ଦେଖନ୍ତୁ। ପ୍ରତ୍ୟେକ ଜାଗାରେ ଐତିହ୍ୟ ପ୍ରତ୍ୟେକ ଐତିହ୍ୟ ବର୍ତ୍ତମାନ ଫାଟିକି ଗଛ ଉଠିଲାଣି, ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଆଉ ବିଶେଷ କରି ତ୍ରିଲୋଚନେଶ୍ୱର ମନ୍ଦିର କଥା ହେଉ, ଅଠନଳା କଥା ହେଉ, ବା ଶୁଭସ୍ତମ୍ଭ କଥା ହେଉ, ତାକୁ ଧର ବିଚାରକୁ ନେଲେ ଲାଗୁଛି ଯେଭଳି ସାବତ ମାଆର ପୁଅ ସାଜିଛି ଏଇ ଐତିହ୍ୟ ଗୁଡ଼ାକ। ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯଦି ଆଗାମୀ ଦିନ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ ତାହେଲେ ଐତିହ୍ୟ ଗୁଡ଼ିକ ମାଟିରେ ମିଶିଯିବ ଏବଂ ଭାଙ୍ଗିକି ଲୋପ ପାଇଯିବ। ଅଠର ନଳା ଆଜି ହୁଏତ ଲୀନ ହେବାକୁ ବସିଲାଣି। ଅଠରଟି ନଳା ସ୍ଥାନରେ ଏଗାରଟି ନଳା ବର୍ତ୍ତମାନ ମାତ୍ର ଦୃଷ୍ଟିଗୋଚର ହେଉଛି, ତଥାପି ଅତୀତର ସେହି ସ୍ମୃତିକୁ ସେ ଅଠର ନଳା ଆଜି ବି ବହନ କରୁଛି। ତ୍ରିଲୋଚନେଶ୍ୱର ମହାଦେବ ଯାହାଙ୍କୁ ଦର୍ଶନ କଲେ ଭକ୍ତ ମନରେ ଏକ ସ୍ୱତଃ ଧାରଣା ସୃଷ୍ଟି ହୁଏ ଯେ ସେ ହେଉଛନ୍ତି ଆଦିଲିଙ୍ଗ, ସେ ସ୍ୱୟମ୍ଭୁଲିଙ୍ଗ, ସେ ମୁଖଲିଙ୍ଗ। ଏକଥା ଆମକୁ ସ୍ମରଣ ରଖିବାକୁ ପଡ଼ିଥାଏ। ଏହି ମନ୍ଦିରଗୁଡ଼ିକର ଉପଯୁକ୍ତ ସଂରକ୍ଷଣ ପାଇଁ ଆମେ ଆଜି ପର୍ଯ୍ୟନ୍ତ ଯଥାର୍ଥ ଦୃଷ୍ଟି ଦେଇନାହୁଁ, ଯାହାଫଳରେ ଅବଲୁପ୍ତ ହେବାକୁ ଯାଉଛି ଏ ସଂସ୍କୃତି। ଏବଂ ମୋର ବିଶେଷ ଅନୁରୋଧ, ଏହି ପ୍ରାଚୀନ ସଂସ୍କୃତି ଅନ୍ତତଃ କ୍ଷୟ ହେବା ପୂର୍ବରୁ ତା'ର ସୁରକ୍ଷା ଆମର କର୍ତ୍ତବ୍ୟ ହେବା ଉଚିତ। ଜିଲ୍ଲାର ଦଶଟି ପର୍ଯ୍ୟଟନସ୍ଥଳୀ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଥିବା ବେଳେ ଏହାର ରକ୍ଷଣାବେକ୍ଷଣ ପାଇଁ ପଚାଶରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି, ହେଲେ କାମ କିଛି ହେଉନାହିଁ। ଅନ୍ୟପଟେ କାଗଜ କଲମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବିଭାଗ ସୂଚନା ଅଧିକାର ତଥ୍ୟରେ ପ୍ରଦାନ କରିଛି। 2020-21 ବର୍ଷ ତମାମ କରୋନା କଟକଣା ରହିଥିଲେ ମଧ୍ୟ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏହି ଆର୍ଥିକ ବର୍ଷରେ ଟଙ୍କା ଖର୍ଚ୍ଚ କରିଥିବା କହୁଛି। ପାଞ୍ଚ ବର୍ଷରେ ଅଠର ନଳା ପାଇଁ 1,31,000 ଟଙ୍କା, ତ୍ରିଲୋଚନେଶ୍ୱର ମନ୍ଦିର ପାଇଁ 6,40,574 ଟଙ୍କା, ବରହା ମନ୍ଦିର ପାଇଁ 23,83,358 ଟଙ୍କା, ଶୁଭସ୍ତମ୍ଭ ପାଇଁ 2,98,988 ଟଙ୍କା, ଜଗନ୍ନାଥ ମନ୍ଦିର ପାଇଁ 7,99,705 ଟଙ୍କା ଖର୍ଚ୍ଚ କରାଯାଇଛି। ଅଣଦେଖାରେ ଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ଦେଖିଲେ ଲାଗୁନାହିଁ କି ଟଙ୍କାଟିଏରେ ବି କାର୍ଯ୍ୟ ହୋଇଥିବ, ଯାହାକୁ ନେଇ ଏବେ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଯାଜପୁର ଭଳି ଏକ ଐତିହ୍ୟ ଓ ଗାରିମା ସମ୍ପନ୍ନ ତୀର୍ଥସ୍ଥଳୀରେ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଦ୍ୱାରା କାର୍ଯ୍ୟ କରାଯାଉଛି ତାହା ହାସ୍ୟାସ୍ପଦର କଥା। କୌଣସି ଜାଗାରେ ଗୋଟିଏ ଟଙ୍କାର କାମ ନ ହୋଇଥିଲେ ବି ଏଠି ଲକ୍ଷ ଲକ୍ଷ ଟଙ୍କା କାଗଜ କଲମରେ ବିଲ୍ କରି ହରିଲୁଟ୍ କରାଯାଉଛି। ଡୋବର ସହିତ କହିବାକୁ ପଡ଼ୁଛି ଯେ ଏଠି ଯେଉଁମାନେ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ସେହି ପୁରାତନ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିରକୁ ଦେଖିକି ଯାଉଛନ୍ତି। ନାଇଁ, ଏ ଯେଉଁ ଇସ୍ୟୁ ଥିଲା ସେ ଆସିଲା, ସେ ଯେଉଁ ବିକଜ ଏସ୍ଆଇ ଆମ ଡାଇରେକ୍ଟ ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଆସୁନି, ତ ତାଙ୍କର ଯେଉଁ ହାୟର ଅଥରିଟିଜ୍ ଅଛି ତାଙ୍କର ପାଖରେ ଏହି ଡିଟେଲ୍ ଆମେ ଅଲରେଡି ପଠାଇଦେଲୁ, ତ ତାଙ୍କ ଥ୍ରୁରେ ଏହି ଯେଉଁ ଯେତେ ଏକ୍ସପେଣ୍ଡିଚର୍ ହୋଇଥିଲା ତା'ର ଅଡିଟ୍ ଚାଲୁ। ପ୍ରତ୍ନତତ୍ତ୍ୱ ବିଭାଗ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟଟନସ୍ଥଳୀର ସୁରକ୍ଷା ପାଇଁ ଖର୍ଚ୍ଚ କରୁଥିବା ବେଳେ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଉଛି ସୁରକ୍ଷା କାର୍ଯ୍ୟ। ତେବେ କେବେ ଏହି ପର୍ଯ୍ୟଟନସ୍ଥଳୀର ପ୍ରକୃତ ସୁରକ୍ଷା କରାଯାଉଛି ତାକୁ ହିଁ ଅପେକ୍ଷା। ଯାଜପୁର ଜିଲ୍ଲାରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।